Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଠି ଓଡ଼ିଶା ହାଇକୋର୍ଟଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ବିଷୟରେ ଆଲୋଚନା କରିବା, ଯେଉଁଦ୍ୱାରା କି ଅବସରପ୍ରାପ୍ତ କର୍ମଚାରୀଙ୍କୁ ଆମେ କହିପାରିବା ଏଇଟା ଗୋଟେ ଖୁସି ଖବର ବୋଲି। ତ ସେ ସମ୍ପୂର୍ଣ୍ଣ ଭିଡ଼ିଓଟି ବିଷୟରେ ଆମେ ଆଜି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ସୂଚନା ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଦେଖନ୍ତୁ, ହାଇକୋର୍ଟଙ୍କ ଛାଟ ପରେ ପ୍ରତ୍ୟାୟନ ଶିକ୍ଷକଙ୍କୁ ମିଳିଲା ପ୍ରାପ୍ୟ। ଅର୍ଥାତ୍ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ଯେ ଅବସରପ୍ରାପ୍ତ ଶିକ୍ଷକ ଥିଲେ, ତାଙ୍କୁ ଶେଷରେ ତାଙ୍କର ଯେଉଁ ଅବସରପ୍ରାପ୍ତ ଯେଉଁ ପ୍ରାପ୍ୟ ଅଛି, ପେନସନ୍ ଆଉ ଗ୍ରାଚୁଇଟି ଅନ୍ୟାନ୍ୟ ଏସବୁ ତାଙ୍କୁ ପ୍ରଦାନ କରାଯାଇଛି। ଜଣେ, ଏଠି ଦେଖନ୍ତୁ, ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ ପାଇଁ ଦିଆଯାଇଥିବା ରାୟ ଉପରେ କୌଣସି ପଦକ୍ଷେପ ନେଇନଥିବାରୁ ଅଦାଲତ ଅବମାନନା ଦର୍ଶାଇ ବ୍ୟକ୍ତିଗତ ହାଜିରା ପାଇଁ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟରେ ମାନ୍ୟବର କୋର୍ଟଙ୍କ ଆଦେଶ ପରେ ସୋମବାର ତରବରିଆ ଭାବେ ସମ୍ପୃକ୍ତ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ବକେୟା ପ୍ରାପ୍ୟ ଦେଇଥିବା ଜଣାପଡ଼ିଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁଠି ଜଣେ ଅବସରପ୍ରାପ୍ତ କର୍ମଚାରୀ ତାଙ୍କର ଏତେ ବର୍ଷ ନିରବଚ୍ଛିନ୍ନ ସେବା କଲେ ଏବଂ ଶେଷରେ ତାଙ୍କୁ ଅବସର ପରେ ମଧ୍ୟ ତାଙ୍କର ବକେୟା ପ୍ରଦାନ କରାଯାଇନଥିଲା। ତ ସ୍ଥାନୀୟ ମ୍ୟୁନିସିପାଲିଟି ହାଇସ୍କୁଲରୁ ଅବସର ନେଇଥିବା ଶିକ୍ଷକ ସୁନୀଲ କୁମାର ସୁନୀଲ ବେହେରାଙ୍କ କିଛି ଅବସରକାଳୀନ ବକେୟା ପ୍ରାପ୍ୟ ଥିଲା। ଏଥିପାଇଁ ତାଙ୍କୁ 6% ସୁଧ ସହିତ ପ୍ରାପ୍ୟ ଦେବାକୁ ମାନ୍ୟବର ହାଇକୋର୍ଟ ଏଠି ନିର୍ଦ୍ଦେଶ ଦେଇଥିଲେ। ତ ଆପଣ ଜାଣିଛନ୍ତି, ଆମର ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି, ସେଥିରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଯେଉଁ ନ୍ୟାୟ ବ୍ୟବସ୍ଥା ଉପରେ ଲୋକମାନଙ୍କର ଭରସା ମଧ୍ୟ ଅଛି। ରାଜ୍ୟ ଗଣଶିକ୍ଷା ବିଭାଗକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏଠି ହାଇକୋର୍ଟଙ୍କ ନିର୍ଦ୍ଦେଶ ଜଣାଇ ଏଠି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ, ଚୁପ୍ ରହିଯାଇଥିଲେ। ଏଣୁ ଶ୍ରୀ ବେହେରା ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାରୁ ଜିଲ୍ଲା ଶିକ୍ଷାଧିକାରୀ ଅଦାଲତ ଅବମାନନା କରିଥିବା ଦର୍ଶାଇ ହାଇକୋର୍ଟରେ ବ୍ୟକ୍ତିଗତ ହାଜରା ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଥିସହିତ ବେହେରାଙ୍କ ପ୍ରାପ୍ୟ ପ୍ରଦାନ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ମଧ୍ୟ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ମଧ୍ୟ କୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ଗଣଶିକ୍ଷା ବିଭାଗ ଅତିରିକ୍ତ ଶାସନ ସଚିବ ପତ୍ର ସଂଖ୍ୟା ଯେଉଁ ଦିଆଯାଇଛି ଅନୁଯାୟୀ ଶ୍ରୀ ବେହେରାଙ୍କୁ ପ୍ରାପ୍ୟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ଏପରି ଛାଟ ବାଜିବା ପରେ ଜିଲ୍ଲା ଶିକ୍ଷା ବିଭାଗ ସୋମବାର ଅବସରପ୍ରାପ୍ତ ଶିକ୍ଷକ ସୁନୀଲ ବେହେରାଙ୍କୁ ତାଙ୍କର ଯେଉଁ ବକେୟା ପ୍ରାପ୍ୟ ରହିଥିଲା, ପାଖାପାଖି ଦେଖନ୍ତୁ 4 ଲକ୍ଷରୁ ଅଧିକ ଟଙ୍କା ବକେୟା ପ୍ରାପ୍ୟ ଯେଉଁ ଥିଲା, ତାକୁ ପ୍ରଦାନ କରାଯାଇଛି। ଆପଣ ଜାଣିଥିବେ ତ, ଏଠି ଗୋଟେ ଅବସରପ୍ରାପ୍ତ କର୍ମଚାରୀ ଏତେ ବର୍ଷ ସେବା କଲା ପରେ ତାଙ୍କର ଯେଉଁ ରହିଛି ଅବସରପ୍ରାପ୍ତ ଯେଉଁ ପ୍ରାପ୍ୟ ଗୁଡ଼ାକ, ତାକୁ ବେଳେବେଳେ କୌଣସି ଭୁଲବଶତଃ ପ୍ରଦାନ କରାଯାଇନଥାଏ ଏବଂ ଯେଉଁଟାକି ତାଙ୍କୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ତ ଏଠି ମାନ୍ୟବର ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟଙ୍କ ବଳରେ ଯେଉଁଠି ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ତାଙ୍କର ବକେୟା ପ୍ରାପ୍ୟ ମଧ୍ୟ ମିଳିପାରିଛି। ତ ଆଜିର ଥିଲା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।